हेलो दोस्तों, मैसेल्फ हरन। मुझे आपण मानक आम गाँव में होता ख्रीस्टियन पर्व जहाँकि विजय जात्रा रो खजूरी बाहुंगा पर्व को आपण मानक उपभोग कराइबी। आमर यही आदिवासी अंचल पर्व को आम ग्राम जो भाव में पालन करा समस्त दृश्य मु आपण मानक देखेबी। आजर यह विजय जात्रा उपलक्षे खजुड़ी बाणुंगा सहित तीनोटी मंडली एक मिश्रण भाव पालन करुच्छू। आगामी दिन मानक इमती ही खुशी मुहूर्त तीनोटी मंडली मिसी एवं धूमधाम भाव पालन कर ବନ୍ଧୁଗଣ। ଆଜିର ଏହି ବିଜୟ ଯାତ୍ରା ଉପଲକ୍ଷେ ଆମର ପାଷ୍ଟର ଯିଏକି ଡିଭାଇନ୍ ପାଷ୍ଟର ମିଷ୍ଟର ସଲିମ ମାଝୀଙ୍କ ତରଫରୁ ପବିତ୍ର ବାକ୍ୟ କହିବାରେ ଉପଯୋଗ ମିଳିଥିଲା। ଯାହା ତରଫରୁ ଆମେ ପ୍ରଭୁଙ୍କ ବାକ୍ୟ ଶୁଣିବାକୁ ପାଇଥିଲୁ ତାହା ହେଉଛି ନାତିନିକିତି ସୁସମାଚାର ଏକୋଇଶ ପର୍ବ ଏକ ପଦରୁ ଆମେ ଏଗାର ପଦ ପର୍ଯ୍ୟନ୍ତ ଏହି ପ୍ରଭୁଙ୍କର ଦାସ ଆମକୁ ଏ ବାକ୍ୟ ଉପବେଷଣ କରିଥିଲେ। ତା ସହିତ ଶିଖରେ ପୁସ୍ତକ ନଅ ପର୍ବର ନଅ ପଦ ଏବଂ ମାର୍କରିକିତି ସୁସମାଚାର ଏଗାର ପର୍ବର ନଅ ପଦ ଏବଂ ଦଶ ପଦ ଏ ବାକ୍ୟ ଶୁଣାଇ ଆମମାନଙ୍କୁ ଆଜିର ଦିବସକୁ ରୂପେ କଢ଼ାଇ ଆଣିଥିଲେ। ଏହି ଯେଉଁ ଚର୍ଚ୍ଚ ଦେଖୁଛନ୍ତି ଏହି ଚର୍ଚ୍ଚରେ ଆମେ ଆଜିର ଦିବସଟିକୁ ପାଳନ କରିବୁ। ଆମେ ଏବେ ଗୋଟେ ସାହିକୁ ଭୁଲି ଆମ ଉପର ସାହିକୁ ଭୁଲିଲୁ। ବର୍ତ୍ତମାନ ଏବେ ଦୁଇଟି ସାହି ବାକି ଅଛି। ସେ ଦୁଇଟି ସାହି ବୁଲିକି ଆସିଲା ପରେ ଏହି ମଣ୍ଡଳୀରେ ଆମର ଆଜିର ଉପାସନା କାର୍ଯ୍ୟକ୍ରମ ବନ୍ଦୋବସ୍ତ କରାଯାଇଅଛି। ଦେଖନ୍ତୁ ଇଏ ହେଉଛି ବଡ଼ ସାହି, ଏଥିରେ ଆମେ ବୁଲିବାକୁ ଟିକେ ଲେଟ୍ ଲାଗି ଲେଟ୍ ହୋଇପାରେ, କିନ୍ତୁ ସେଥିପାଇଁ ଆମେ ସିଧା ଯିବୁ ଏବଂ ସିଧା ଆସିବୁ। ସମସ୍ତେ ନାଚିବା ତ ନାଚିବା ହାଲେଲୁୟା ଦାଉଦ ସନ୍ତାନ ଦାଉଦ ସନ୍ତାନ ହାଲେଲୁୟା ବନ୍ଧୁଗଣ। ଆମେ ତିନୋଟି ସାହି ବୁଲି ସାରିଲା ପରେ ଏବେ ଏହି ପବିତ୍ର ଗୃହ ମଧ୍ୟକୁ ପ୍ରବେଶ କରିବାକୁ ଯାଉଛୁ। ସାମ୍ନାରେ କେତେକ ଲୁଗା ବିଛା ଯାଇଅଛି, ସେଥିରେ ଧର୍ମଯାଜକମାନେ ପ୍ରଥମେ ପ୍ରବେଶ କରିବାକୁ ପଥ ଦିଆଯାଇଅଛି। ପବିତ୍ର ଗୃହ ମଧ୍ୟକୁ
ଆତ୍ମ ଯାଜକମାନେ ପ୍ରବେଶ କରିସାରିଲା ପରେ ବିଶ୍ୱାସୀ ବିଶ୍ୱାସିନୀମାନେ ତା ପଛରେ ପ୍ରବେଶ କରିଲେ। ତାପରେ ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ତାହାଙ୍କ ଗୌରବ ପାଇଁ ଖୁସିରେ ଗୀତ ଗାନ କରି ବାଦ୍ୟ ଯନ୍ତ୍ରଣାରେ ତାହାଙ୍କ ନାମକୁ ଗର୍ବରେ ପରିପୂର୍ଣ୍ଣ କରାଯାଉଛି। ଦେଖନ୍ତୁ ଏଭଳି ଭାବରେ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ କରାଗଲା। ତାପରେ ପ୍ରଭୁଙ୍କର ଦାସଙ୍କ ମୁଖରୁ ଆମେ କିଛି ଉତ୍ତମ ବାକ୍ୟ ଶୁଣିବାରେ ପାଇପାରିବୁ। ମୋର ବନ୍ଧୁଗଣ, ଆଜିର ଏହି ଖଜୁରୀ ବାହୁଙ୍ଗ ଭିଡ଼ିଓ ଆପଣମାନଙ୍କୁ କେଉଁଭଳି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବୁ। ଯଦି ତୁମକୁ ନୂଆ ଆସିଛନ୍ତି ତାହେଲେ ମୋତେ ସପୋର୍ଟ କରିବା ପାଇଁ ପ୍ଲିଜ୍ ତୁମକୁ ସବସ୍କ୍ରାଇବ୍ କରିବ ବୋଲି ମୋର ଆଶା ଓ ବିଶ୍ୱାସ। Oh,